ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯେତେବେଳେ ସାରା ପୃଥିବୀରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିଲା, ସେତେବେଳେ ପୃଥିବୀର ଅଧିକାଂଶ ଚିନ୍ତାଶୀଳ ବ୍ୟକ୍ତି ଅନୁମାନ କଲେ ଯେ ଭାରତ ପରି ଜନବହୁଳ ତଥା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପଛୁଆ ରାଷ୍ଟ୍ରରେ କରୋନା ଅନିୟନ୍ତ୍ରିତ ଭାବରେ ବ୍ୟାପିଯିବ। କିନ୍ତୁ ଯେତେବେଳେ ଭାରତରେ କରୋନାର ପ୍ରଭାବ ଖୁବ୍ କମ୍ ପରିମାଣରେ ବୃଦ୍ଧି ପାଇଥିଲା, ସାରା ପୃଥିବୀରେ ଆଲୋଚନା ହେଲା ଯେ ଭାରତୀୟମାନଙ୍କର ଶରୀରର ପ୍ରତିରୋଧ ଶକ୍ତି ଖୁବ୍ ଅଧିକ, ତେଣୁ କରୋନା ସହଜରେ ଭାରତୀୟମାନଙ୍କ ଶରୀରରେ ପ୍ରଭାବ ବିସ୍ତାର କରିପାରୁନି। ବାସ୍ତବରେ ୟା ପଛରେ ସରକାରଙ୍କର ଅନେକ ପ୍ରଚେଷ୍ଟା ମଧ୍ୟ ଦାୟୀ, କିନ୍ତୁ ଭାରତୀୟ ସଂସ୍କୃତି ଏବଂ ଖାଦ୍ୟ ପ୍ରସ୍ତୁତି ଓ ଖାଇବାର ପ୍ରଣାଳୀ ମଧ୍ୟ ଅନେକାଂଶରେ ଭାରତୀୟମାନଙ୍କର ଶରୀରର ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଁ ଦାୟୀ। ଏବେ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ଅନେକ ପରିମାଣରେ ପରିବର୍ତ୍ତିତ ହେଲେ ମଧ୍ୟ ଏବେ ସୁଦ୍ଧା ଆମେ ପାରମ୍ପରିକ ଭାବେ ଅନେକ ଦିନରୁ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତି ହୋଇ ଆସୁଛି, ତାକୁ ହିଁ ଆମେ ଖାଇବାକୁ ପସନ୍ଦ କରୁ। ପାରମ୍ପରିକ ଭାବେ ଖାଦ୍ୟ ପ୍ରସ୍ତୁତି ବେଳେ କେତେ ଗୁଡ଼ିଏ ନୀତି ନିୟମ ଆମେ ପାଳନ କରି ଆସିଥାଉ। ସେଗୁଡ଼ିକ ହେଲା, କେଉଁ ଖାଦ୍ୟ ଏକ ସଙ୍ଗେ ଖାଇବା ଅନୁଚିତ? ଏକରେ ଦେଖିବା, ମାଛ ସହିତ ଚିନି ଓ ମହୁ ଖାଇବା ନିଷେଧ। ଦୁଇରେ, ଦୁଧ ସହିତ ମାଛ, ମାଂସ, ଲୁଣ ଓ ଖଟା ଖାଇବ ନାହିଁ। ତୃତୀୟରେ, କଦଳୀ ସହିତ ଦହି ଓ ବେଲ। ଚତୁର୍ଥରେ, ଦୁଧ ସହିତ ମୂଳା, ରସୁଣ ଓ ତୁଳସୀ ଖାଇବ ନାହିଁ। ପଞ୍ଚମରେ, ଘିଅ ସହିତ ମହୁ ସମମାତ୍ରାରେ ଖାଇଲେ ତାହା ବିଷାକ୍ତ ହୁଏ। ଛଅରେ, କଂସା ପାତ୍ରରେ ଘିଅ ରଖିଲେ ତାହା ବିଷାକ୍ତ ହୋଇଯାଏ। ସାତରେ, କଂସା ପାତ୍ରରେ ଖଟା ରଖିଲେ ତାହା ବିଷାକ୍ତ ହୋଇଯାଏ। ଆଠରେ, ମାଂସ ସଙ୍ଗେ ମହୁ, ଦୁଧ, ଗୁଡ଼, ବିରି ଖାଇଲେ ବଧିରତା ଜାତ ହୁଏ ଓ ଦୃଷ୍ଟିଶକ୍ତି କମି ଆସେ। ନବମରେ, ରାତିରେ ଶାଗ ଖାଇବ ନାହିଁ। ଦଶମରେ, ମହୁକୁ ଗରମ କରି ଖାଇବ ନାହିଁ। ରାତିରେ ଶାଗ ଖାଇବ ନାହିଁ, ତା ସହିତ ରାତିରେ ଦହି ଖାଇବା ମନା, ଖଟା, ଛତୁଆ ଖାଇବା ମନା କରାଯାଇଥାଏ। 11ରେ, ଦୁଧ ସହିତ କାଞ୍ଜି, ଆମ୍ବ ଆଚାର, ମାଛ, ମାଂସ, ମଦ, ଲେମ୍ବୁ ଇତ୍ୟାଦି ମନା କରାଯାଇଛି। 12ରେ, ମାଂସ ସହିତ ରାଶି, ଦୁଧ, ଛେନା ବା ମହୁ ନିଷେଧ କରାଯାଇଛି। 13ରେ ଦେଖିବା, ତେଲ ବା ଘିଅରେ ପ୍ରସ୍ତୁତ ଖାଦ୍ୟ ଏକ ସଙ୍ଗରେ ଖାଆନ୍ତୁ ନାହିଁ। 14ରେ, କାକୁଡ଼ି ସହିତ ଖେଚୁଡ଼ି ଖାଇବା ଖରାପ। 15ରେ, ପଇଡ଼ ପାଣିରେ କର୍ପୂର ମିଶାଇ ଖାଇଲେ ବିଷାକ୍ତ। 16ରେ, ସରବତ ବା ଥଣ୍ଡା ପାଣି ପିଇବା ପରେ ଚା କିମ୍ବା ଚା ପରେ ସରବତ, ଥଣ୍ଡା ପାନୀୟ, କାକୁଡ଼ି ଓ ତରଭୁଜ ଖାଇବା ମନା। ଏଗୁଡ଼ିକର ମିଶ୍ରଣ ଖାଦ୍ୟକୁ ବିଷାକ୍ତ କରିଥାଏ। ଜଣା ନ ପଡ଼ିଲେ ମଧ୍ୟ ଶରୀର ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ। ଏହିପରି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଭବିଷ୍ୟତରେ ଯଦି ଆଉ ଦେଖିବାକୁ ଆପଣ ପସନ୍ଦ କରନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଥାଆନ୍ତୁ, ସୁଖରେ ଥାଆନ୍ତୁ। Thanks for watching.